ଶାଗ ଭଜା ଡାଲମା ବୁଝିପାରୁଛ ତ ଦେଶୀ ଶାଗ ଇଆଡେ ହନା ରେ ଦେଶୀ ଶାଗ ଆମକୁ ଶାଗ ତୋଳ ଆସୁନି ଯେ ଚୁଚାରେ ବସି ଡିବାଇ ମୁହଁ ଟା ଟିକେ ଦେଖ ତମେ ଟିକେ ଏଠି ମୁହଁ ଟା ଦେଖ ନା ସାଇଜ ଦେଖ ଏଠି ଶିବ କିନ୍ତୁ ପୁରା ତଳି ଭାଙ୍ଗିଲା ବେଳେ ଭାଙ୍ଗା ହଉଛି ଆମ ଟିକେ ବୁଲଉନୁ ଆଉ ଖାଲି ମରିଚ ହରିଆକୁ ବୁଲଉନୁ ଭଲ ଟିକେ ବୁଲାବୁଲି କଲେ ହବ ନା ମତେ କଳିଆ କଲା ସେଇଟା କାହିଁଟା ବୁଲ ଜୀବନ ପକା ଗୋଟେ ପତିରି ତ ଗୋଟେ ବିଡ଼ା ହେଲା ଧରିବ ହ୍ୟାଲୋ ଶାଗ ବାରିରେ ବାବା